34 ବର୍ଷର ଶାସନକୁ ହରାଇ 2011ରେ ପଶ୍ଚିମବଙ୍ଗର ଶାସନ ଭାର ଗ୍ରହଣ କରିଥିବା ମମତା ବାନାର୍ଜୀଙ୍କର ପାଖାପାଖି 25 ଜଣ ବିଧାୟକ ଏବେ ଇଡି ଏବଂ ସିବିଆଇ ରାଡରରେ ଅଛନ୍ତି, ଯେଉଁଥିରୁ କେତେକ ମନ୍ତ୍ରୀ ଏବଂ ବଡ଼ ବଡ଼ ନେତାଙ୍କୁ ଇଡି ଏବେ ବି ଯାଞ୍ଚ କରୁଛି। ସେମାନଙ୍କ ମଧ୍ୟରୁ ପାର୍ଥ ଚାଟାର୍ଜୀଙ୍କ ମାମଲା ବେଶ୍ ଚର୍ଚ୍ଚାରେ ରହିଛି, କିନ୍ତୁ ଟିଏମ୍ସି ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି କୋଲକାତା ହାଇକୋର୍ଟର ନୂଆ ନିୟମ। 2017ରେ କୋଲକାତାର ଓକିଲ ବିପ୍ଳବ ରାୟ ଚୌଧୁରୀ ଏକ ମାମଲା ଦାୟର କରି କହିଥିଲେ ଯେ 2011ରୁ 2016 ପର୍ଯ୍ୟନ୍ତ ଟିଏମ୍ସିର 19 ଜଣ ବିଧାୟକଙ୍କ ସମ୍ପତ୍ତି ବେହିସାବ ବୃଦ୍ଧି ପାଇଛି, ଯାହାକୁ ନେଇ ହାଇକୋର୍ଟ ରାୟ ଦେଲେ ଯେ ଏହି ମାମଲାରେ ଇଡିକୁ ସାମିଲ କରିବାକୁ ହେବ ଏବଂ ଯାଞ୍ଚ ବଢ଼ାଇବାକୁ ହେବ। ହାଇକୋର୍ଟର ଏହି ଆଦେଶ ପରେ ଟିଏମ୍ସିର 3 ମନ୍ତ୍ରୀ ଫିରହାଦ ହକିମ, ଜ୍ୟୋତିପ୍ରିୟ ମଲ୍ଲିକ ଏବଂ ଅରୂପ ରାୟ କୋର୍ଟ ପହଞ୍ଚିଗଲେ ଏବଂ କିଛି ପ୍ରମାଣ ସହ ଇଡିକୁ ଏଥିରେ ସାମିଲ ନ କରିବାକୁ ପିଟିସନ ଦାଖଲ କରିଲେ। ପଶ୍ଚିମବଙ୍ଗର ମନ୍ତ୍ରୀ ଏବଂ ବିଧାୟକ ଗୋ ତସ୍କରୀ, କୋଇଲା ତସ୍କରୀ ଏବଂ ଏସ୍ଏସ୍ସି ସ୍କାମ୍କୁ ନେଇ ଇଡି ଏବଂ ସିବିଆଇର ତୀକ୍ଷ୍ଣ ନଜରରେ ବହୁଦିନ ହେବ ରହିଛନ୍ତି। ପୂର୍ବ ସପ୍ତାହରେ ସିବିଆଇ ଅନୁବ୍ରତ ମଣ୍ଡଳକୁ ଗୋ ତସ୍କରୀ ମାମଲାରେ ଗିରଫ କରିଛି, ଏହା ସହ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିକୁ ହଡପ କରିଛି ସିବିଆଇ। ସେତେବେଳେ ଅନୁବ୍ରତଙ୍କ ସପକ୍ଷରେ ଗର୍ଜିଥିଲେ ମମତା, ସେଭଳି ଏସ୍ଏସ୍ସି ସ୍କାମ୍ରେ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତାଙ୍କ ଗିରଫଦାରୀ ମଧ୍ୟ ହୋଇଛି। ଏହି ଘଟଣାରେ ଇଡି ପକ୍ଷରୁ ଜାରି ହୋଇଥିବା କିଛି ସୂଚନା ଅନୁସାରେ ଟିଏମ୍ସି ବିଧାୟକ ମାନିକ ଭଟ୍ଟାଚାର୍ଯ୍ୟଙ୍କ ସହିତ ଟିଏମ୍ସି ସହ ଜଡ଼ିତ 3-4 ନେତାଙ୍କୁ ଗିରଫ କରାଯାଇପାରେ। ଖାଲି ନେତା ନୁହେଁ, ବରଂ ପଶ୍ଚିମବଙ୍ଗର ଆଇଏଏସ୍ ଏବଂ ଆଇପିଏସ୍ ମଧ୍ୟ ଯାଞ୍ଚ ଏଜେନ୍ସିର ରାଡରରେ ଅଛନ୍ତି। କୋଇଲା ଘୋଟାଲାରେ 2 ଆଇପିଏସ୍ ଏବଂ ଗୋ ତସ୍କରୀରେ 6 ଜଣ ଆଇପିଏସ୍କୁ ସମନ କରିଛନ୍ତି କୋର୍ଟ। ତଥ୍ୟ ଅନୁସାରେ ଇଡି ଯାଞ୍ଚ ବେଳେ ଜଣାପଡ଼ିଲା ଯେ ଗୋ ତସ୍କରୀ ସମ୍ବନ୍ଧରେ ଏହି ଅଫିସରମାନଙ୍କୁ ଜଣାଥିଲେ ମଧ୍ୟ ତାକୁ ରୋକିବାକୁ ଏମାନେ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ରାଜନୀତି ବିଶାରଦମାନେ ଇଡି ଏବଂ ସିବିଆଇ ଯାଞ୍ଚ ଉପରେ ମତ ଦେଇ କହିଛନ୍ତି ଯେ ସିବିଆଇ ଏବଂ ଇଡିର ଏହି ତାଣ୍ଡବ 2024 ପର୍ଯ୍ୟନ୍ତ ଜାରି ରହିବ। ସେପଟେ ସିବିଆଇ ଏବଂ ଇଡିର ନିରପେକ୍ଷତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହାସହ ନିର୍ବାଚନ ସମୟରେ ହଠାତ୍ ସିବିଆଇ ଏବଂ ଇଡିର ସକ୍ରିୟତା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ସେପଟେ ତଥ୍ୟ ଅନୁସାରେ ମମତା ସରକାରରେ ହୋଇଥିବା କୌଣସି ଗୋଟିଏରେ ବି ଯାଞ୍ଚ ଏପର୍ଯ୍ୟନ୍ତ ପୂରା କରିପାରିନି ସିବିଆଇ। ଶିକ୍ଷକ ଭର୍ତ୍ତି, ସାରଦା ଚିଟ୍ଫଣ୍ଡ, କୋଇଲା ତସ୍କରୀ, ରୋଲ୍ ବେଲି, ନାରଦା ଷ୍ଟ୍ରିଙ୍ଗ ଅପରେସନ ଭଳି ଘୋଟାଲା କୌଣସିର ବି ଯାଞ୍ଚ ପୂରା କରିପାରିନି ସିବିଆଇ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।